ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋମେଶ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଶୁଣିବା ଏକ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ସୁଭଦ୍ରା ଯୋଜନା ଉପରେ। ଏଥର ସୂଚନା ମିଳୁଛି କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି କି ମିଳିବ ସୁଭଦ୍ରା ଯୋଜନା ଏବଂ କେଉଁ ଦିନ ମିଳିବ ନା ଦଶହରା ଦିନ ମିଳିବ ସୁଭଦ୍ରା ଯୋଜନା। ଦିନ 11ଟାରେ ମିଳିବାକୁ ସୂଚନା ଦିଆଯାଇଛି, ଯାହାକି ବରଗଡ଼ର ଏକ ଜିଲ୍ଲାରେ ଅନୁଷ୍ଠିତ ହେବ ବା ଭେଟି ଦିଆଯିବ ଦଶହରା ଭେଟି। ଆ ଉପରେ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଆପଣଙ୍କର କିଛିଟା ଗୋଟେ ଲିଷ୍ଟ ଆସିବ, ଏଥିରେ କିଛି ସ୍ପେଶିଆଲ 14 ଲକ୍ଷ ଲୋକଙ୍କୁ ମିଳିବ ଏବଂ ଯେଉଁମାନେ ସେ କାମ ସେ ପଇସା ଆଣି କାର୍ଯ୍ୟରେ ଲଗାଇଥିବେ, ସେ ପଇସା ବ୍ୟାଙ୍କରୁ ଉଠେଇ ଦେଇଥିବେ, ସେଇମାନଙ୍କୁ ହିଁ ମିଳିବ ସୁଭଦ୍ରା ଟଙ୍କା ଏବଂ କିଛି କାର୍ଯ୍ୟରେ ଲଗାଇଥିବେ, ସେମାନଙ୍କୁ ହିଁ ମିଳିବ ସୁଭଦ୍ରା ଟଙ୍କା। ଦୟାକରି ଏବେ ବି ଆପଣ ଯଦି ଉଠେଇ ନାହାନ୍ତି, ଆପଣଙ୍କ ଆକାଉଣ୍ଟରୁ ପଇସା ଉଠେଇକି କିଛି କାର୍ଯ୍ୟରେ ଲଗାଇ ଦିଅନ୍ତୁ, ନହେଲେ ଆପଣଙ୍କୁ ମିଳିବନି ସୁଭଦ୍ରାର ଦଶହରା ଭେଟି। ଦଶହରା ଭେଟିରେ 5000 ଟଙ୍କା ମିଳିବ ଏବଂ ଏଇଟା ଗୋଟେ ପ୍ଲସ୍ ବା ବୋନସ୍ ପଏଣ୍ଟ ବୋଲି ସରକାରଙ୍କର ବୁଝାଯାଏ। ଦୟାକରି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching.